ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ମୋ ବ୍ଲଗିଂ ଚ୍ୟାନେଲ୍ ମାନସ ଭାଇନା ବ୍ଲଗକୁ। ସାଙ୍ଗମାନେ, ଆଜି ଆମେ ଗାଁ ପିଲା ମିଶି ବୁଲିବାକୁ ବାହାରିଛୁ। ଆମ ଗାଡ଼ି ଆସି ପହଞ୍ଚି ଯାଇଛି, କିନ୍ତୁ ଆଉ ଦୁଇ ଜଣଙ୍କର ଅପେକ୍ଷାରେ ଅଛୁ। ସେମାନେ ଆସିଲେ ଆମେ ମିଶି ବାହାରି ଯିବାକୁ ଅପେକ୍ଷା କରିଛୁ। ଆଉ ଏ ଯେଉଁ ପିଲାଟି, ମାନେ ପିଲାଟିକି ଦେଖୁଛନ୍ତି ଆପଣ, ଏ ପିଲାଟି ଆମ ଗାଁର ଗୋଟେ ପ୍ରଖ୍ୟାତ କମେଡ଼ିଆନ୍। ଏବେ ଆମର ସବୁ ପିଲା ପହଞ୍ଚି ଯାଇଥିଲେ ଓ ଆମେ ଗାଡ଼ି ନେଇକି ବାହାରି ଆସିଥିଲୁ ଘରଠୁ। ପାଖାପାଖି 15 କିଲୋମିଟର ଆସିବା ପରେ ଜଟଣୀ ଓଭରବ୍ରିଜ୍ କ୍ରସ୍ କରି ଏବେ ଟାଇମ୍ ପାଖାପାଖି 7ଟା ବାଜିଥିଲା। ଆମେ ଟାର୍ଗେଟ୍ କରିଥିଲୁ ଆମ ଡେଷ୍ଟିନେସନରେ 11ଟା ଭିତରେ ପହଞ୍ଚିବା ପାଇଁ। ଆଉ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ମର୍ଣ୍ଣିଂ ଟାଇମ୍ର ଭ୍ୟୁ ବହୁତ ହି ଗଜବ। ତ ଏବେ ଜଟଣୀ ମାର୍କେଟ କ୍ରସ୍ କରି ଆସିବା ପରେ ସାଇଡ଼୍ ସିନ୍ ଗୁଡ଼ିକ ବହୁତ ହି ମସ୍ତ ଥିଲା, କଜ୍ ସାଇଡ଼୍ରେ ଛୋଟ ଛୋଟ ପାହାଡ଼ ଗୁଡ଼ିକ ଦେଖାଯାଉଛି। ଆଉ ଆପଣମାନେ ଜାଣିଥିବେ, ପାହାଡ଼ ଗୁଡ଼ିକର ଭ୍ୟୁ ଦେଖିବାକୁ ବହୁତ ହି ମଜା। ଏବେ ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ଖୋର୍ଦ୍ଧା ଓଭରବ୍ରିଜ୍ ପାଖରେ। ଆମ ଡେଷ୍ଟିନେସନକୁ ଯିବା ପାଇଁ ଆମକୁ ଏଠୁ ଲେଫ୍ଟକୁ ଯିବାକୁ ହେବ। ଟାଇମ୍ ଯେତେ ଯେତେ ଗଡ଼ୁଥିଲା, ଭୋକ ବି ସେତିକି ହେଉଥିଲା। କିନ୍ତୁ ଆମ ଡ୍ରାଇଭର ଭାଇ ଆମକୁ କହିଥିଲେ କି କିଛି ସମୟ ୱେଟ୍ କରିବା ପାଇଁ, କାହିଁକି ନା ସେ କହିଥିଲେ କି ଆଗକୁ ବହୁତ ଭଲ ଭଲ ଖାଇବା ଦୋକାନ ଗୁଡ଼ିକ ଅଛି। ତାଙ୍କ କଥା ମାନି ଆମେ କିଛି ସମୟ ଭୋକକୁ ମାରି ରହିଥିଲୁ, କାହିଁକି ନା ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଯଦି କୁଆଡ଼େ ଲଙ୍ଗ୍ ଟୁର୍ରେ ଯାଉଛନ୍ତି ତ ଗୋଟେ ଭଲ ଖାଇବା ଆମର ନିହାତି ଦରକାର। ଏବେ ଖୋର୍ଦ୍ଧାଠାରୁ ପାଖାପାଖି 30 କିଲୋମିଟର ଆସିବା ପରେ ପାଗ ହଠାତ୍ ଚେଞ୍ଜ ହୋଇଗଲା। ଅଚାନକ ଆକାଶରେ ମେଘ ଘୋଟେଇ ଆସିଲା ଏବଂ ହାଲକା ହାଲକା ବିଜୁଳି ମାରୁଥିଲା। ତ ମୁଁ ଭଗବାନଙ୍କୁ ପ୍ରେ କଲି କି ମେଘକୁ କିଛି ସମୟ ହୋଲ୍ଡ କରିଦିଅନ୍ତୁ। ଏବେ ଫାଇନାଲି ଟୋଲ୍ ଗେଟ୍ କ୍ରସ୍ କରିଛୁ। ଆଉ ଟୋଲ୍ ଗେଟ୍ କ୍ରସ୍ କରି କିଛି ବାଟ ଯିବା ପରେ ହଠାତ୍ ରାଇଟ୍ ସାଇଡ଼୍ରେ ବହୁତ ସୁନ୍ଦର ପାହାଡ଼ଟିଏ ଦେଖିବାକୁ ମିଳିଲା, ଯାହାର କ୍ଲିପ୍ ମୁଁ ଆଡ଼୍ କରିଛି। ଆପଣମାନେ ଦେଖିପାରୁଥିବେ କି ଭ୍ୟୁଟି କେତେ ବହୁତ ହି ସୁନ୍ଦର ଥିଲା। ଏବେଠାରୁ ଲଗାତାର ପାହାଡ଼ ଆସିବା ଆରମ୍ଭ ହୋଇଗଲା। ଆଉ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ହିଲ୍ ସାଇଡ଼୍ରେ ଯିବାର ମଜା ହିଁ କିଛି ଅଲଗା ଅଲଗା ଥିଲା। ଏବେଠାରୁ ବାଟଯାକ ପାହାଡ଼ ଗୋଟିଏ ପରେ ଗୋଟିଏ ଲାଗି ରହିଥିଲା। ଆଉ ସେଠାରେ ଆଟମୋସ୍ଫିୟରଟା ଥଣ୍ଡା ଏବଂ ଶାନ୍ତିପୂର୍ଣ୍ଣ ଥିଲା, ଯେଉଁଟାକି ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଥିଲା। ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ ମୁଁ କହୁଛି କି ମୋ ସହିତ ଯେତେ ଜଣ ସାଙ୍ଗ ଯାଇଥିଲେ, ଆମ ସମସ୍ତଙ୍କୁ ସେଠାର ପ୍ରାକୃତିକ ସୌନ୍ଦର୍ଯ୍ୟତା ତା ନିଜ ଭିତରେ ଆମକୁ ବାନ୍ଧି ରଖିଥିଲା। ସେ ଜାଗା ଛାଡ଼ି ବିଲକୁଲ ଯିବାକୁ ମନ କରୁନଥିଲା। ବଟ୍ ଆମେ ଯେଉଁ ଡେଷ୍ଟିନେସନକୁ ଯାଇଥିଲୁ, ସେଠାରେ ସୌନ୍ଦର୍ଯ୍ୟତା ଏସବୁ ସୌନ୍ଦର୍ଯ୍ୟତାର ରାଣୀ ଥିଲା। ଏତେ ବାଟ ଯିବା ଭିତରେ ମୁଁ ଏତିକି ଫିଲ୍ କଲି କି ଆମ ଲାଇଫ୍ର ବିଜି ସିଡ୍ୟୁଲ୍ ଭିତରୁ ଥରେ ଅଧେ ସମୟ ବାହାର କରି ଏମିତି ଗୋଟେ ଗୋଟେ ଲୋକେସନକୁ ନିହାତି ଭିଜିଟ୍ କରିବା ଦରକାର। ସତରେ ସାଙ୍ଗମାନେ, ଏମିତି ଜାଗାକୁ ଗଲେ ମେଣ୍ଟାଲ୍ ହେଲ୍ଥ ଠିକ୍ ରହେ ଏବଂ ମାଇଣ୍ଡରୁ ଷ୍ଟ୍ରେସ୍ କମ୍ ହୁଏ। ଭଗବାନଙ୍କର ଏତେ ସୁନ୍ଦର ପ୍ରକୃତିକୁ ଉପଭୋଗ କରିବା ପାଇଁ ଆମକୁ ସାରା ଜୀବନ କମ୍ ପଡ଼ିଯିବ। ତଥାପି ଜୀବନରେ ଯେତିକି ଦିନ ବଞ୍ଚୁଛ, ଖୁସିରେ ବଞ୍ଚ ଏବଂ ଅନ୍ୟମାନଙ୍କୁ ଖୁସି ରଖିବାକୁ ଚେଷ୍ଟା କର। ଏତେ ଏତେ ବାଟ ଆସିବା ପରେ ପେଟର ଭୋକ କାବୁ ମାନୁନଥିଲା ଓ ସେଥିପାଇଁ ଆମେ ଆମ ଡ୍ରାଇଭର ଭାଇଙ୍କୁ ରିକ୍ୱେଷ୍ଟ କରି ଗୋଟେ ଖାଇବା ଜାଗାରେ ଗାଡ଼ି ଅଟକାଇବାକୁ କହିଥିଲୁ। ଆମେ ଆଗକୁ କ'ଣ ଖାଇଲୁ ଏବଂ ଆମର ଡେଷ୍ଟିନେସନ୍ କ'ଣ ଥିଲା, ମୁଁ ସେକେଣ୍ଡ ପାର୍ଟରେ କହିବି। ଓ ସେକେଣ୍ଡ ପାର୍ଟଟି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେବେ ଯାଏଁ ବିଦାୟ ଦିଅନ୍ତୁ। ରହିଲି, ରହିଲି ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ। ଗୋଟେ ଫୋନ୍ କଲା। ଆରେ ତତେ କିଏ କହୁଛି ଭିଡ଼ିଓ?